ଯାଜପୁର ସହରର ଗାନ୍ଧୀ ଛକଠାରେ ଲାୟନ୍ସ କ୍ଲବ ଯାଜପୁରର କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ଶିବାଶିଷ ମହାରଣା ଯୋଗଦେଇ କାର୍ଯ୍ୟାଳୟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କ୍ଲବର ସଭାପତି ସମର ବିଜୟ ଶରଣଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ସଭାରେ ବରିଷ୍ଠ ସମାଜସେବୀ କର୍ଣ୍ଣାଟକ କିଶୋରୀ ଦାସ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଗରିବ ଅସହାୟ ଅବହେଳିତ ଜନସାଧାରଣଙ୍କ ପାଖରେ କ୍ଲବ ପହଞ୍ଚି ତାଙ୍କର ସେବା ଓ ସମସ୍ୟାର ସମାଧାନ କରିବା କ୍ଷେତ୍ରରେ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କ୍ଲବର ଉପସଭାପତି ତଥା ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ମନୋଜ କୁମାର ସେନାପତି, ଜିଲ୍ଲା ଗଭର୍ଣ୍ଣର ପ୍ରଲୁପ୍ତ ଜେନା ପ୍ରମୁଖ ଯୋଗଦେଇ କ୍ଲବର ଆଭିମୁଖ୍ୟ ଓ କାର୍ଯ୍ୟଧାରା ସମ୍ପର୍କରେ ଆଲୋଚନା କରିଥିଲେ। ଏ ଅବସରରେ ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ପ୍ରକାଶ କୁମାର ଜେନା, କ୍ଲବରେ ନୂତନ ଭାବେ ଯୋଗ ଦେଇଥିବା ପ୍ରିୟଙ୍କା ସାହାଣି, ନିରଞ୍ଜନ ସାହୁ, ଅମର ମିଶ୍ରଙ୍କୁ ଶପଥ ପାଠ କରାଇଥିଲେ। ଲାୟନ୍ସ କ୍ଲବ ଏକ ବିଶ୍ୱସ୍ତରୀୟ ସଂସ୍ଥା, ସବୁଠୁ ବୃହତ ସଂସ୍ଥା ଆମେ କହିପାରିବା, ଯେଉଁଠିକି ଆମେ ବିଭିନ୍ନ ପ୍ରକାର ଭିଜନ ନେଇକି କାମ କରିଥାଉ। ଆମେ ଯାଜପୁର ଟାଉନରେ ବିରଜା କ୍ଷେତ୍ରରେ ଆଗରୁ ପ୍ରଥମେ ଗୋଟେ ଲାୟନ୍ସ କ୍ଲବ ଥିଲା, ଯେଉଁଟାକି ଟିକେ କୌଣସି କାରଣରୁ ସେଇଟା ବନ୍ଦ ହୋଇଯାଇଥିଲା। ମୁଁ ଧନ୍ୟବାଦ ଦେବି ଏଠିକାର ଯେଉଁମାନେ ଅର୍ଗାନାଇଜର, ସେମାନଙ୍କର ପ୍ରଚେଷ୍ଟାରେ ଏ କ୍ଲବଟି ପୁନର୍ବାର ସଂଗଠିତ ହୋଇଛି। ଆଗକୁ ଆମର ବହୁତ ପ୍ରକାର କାର୍ଯ୍ୟକ୍ରମର ଏଠି ଚିନ୍ତା କରାଯାଇଛି, ଯେମିତିକି ମୁଖ୍ୟତଃ ସ୍ୱାସ୍ଥ୍ୟ ଉପରେ ଲାୟନ୍ସ କ୍ଲବର ବହୁତ ଗୁରୁତ୍ୱ ଥାଏ। ଛାଡ଼ିଲେ ପିଲାମାନଙ୍କର ଡେଭଲପମେଣ୍ଟ ପାଇଁ ଯେମିତିକି ପିସ୍ ପୋଷ୍ଟର କଣ୍ଟେଷ୍ଟ, ବିଭିନ୍ନ ସ୍କୁଲମାନଙ୍କରେ ଯାଇ ବକ୍ତୃତା ପ୍ରତିଯୋଗିତା ଏବଂ ଅନ୍ୟାନ୍ୟ କାର୍ଯ୍ୟ, ସେ କାର୍ଯ୍ୟକ୍ରମ ବି ଆଗକୁ ବଜାୟ ରଖିବେ। ଆଉ ଆମର ଲାୟନ୍ସ କ୍ଲବ ଇଣ୍ଟରନ୍ୟାସନାଲ କ୍ଲବ, ଇଏ ହେଲା ସର୍ଭିସ୍ ଟୁ ନିଡ଼ି ପିପୁଲ। ଆମେ ଲୋକମାନଙ୍କର ସେବା କରିବା ପାଇଁ ବିଭିନ୍ନ କ୍ଷେତ୍ରରେ, ପରିବେଶର ବି ସୁରକ୍ଷା, ଲୋକମାନଙ୍କର ସେବା, ବିଭିନ୍ନ କ୍ଷେତ୍ରରେ ଆମେ ଆଗକୁ ଆହୁରି ଭଲ କାମ କରିବା ପାଇଁ ଚେଷ୍ଟା କରିବୁ। ଖୁସିର କଥା, ଆମର ଯେତିକି ମେମ୍ବର ଅଛନ୍ତି ସମସ୍ତେ କୋଅପରେଟିଭ ଆଉ ସମସ୍ତେ ବି ଚାହାନ୍ତି ଏ ଜିନିଷ କରିବା ପାଇଁ। ତ ମୁଁ ଆଶା କରିବି ଲାୟନ୍ସ କ୍ଲବ ଯାଜପୁର ଭବିଷ୍ୟତରେ ଆହୁରି ଆଗକୁ ବଡ଼ କାମ କରିବ। ଆପଣମାନେଙ୍କ ସହଯୋଗ ନିହାତି ରହିବା ଦରକାର। ନଟ୍ ଓନ୍ଲି ମୁଁ ପ୍ରେସିଡେଣ୍ଟ ନିଜକୁ କେବେ ଭାବୁନି, ଏଠି ସମସ୍ତେ ମେମ୍ବର ଜଣେ ଜଣେ ପ୍ରେସିଡେଣ୍ଟ। ତ ଆମେ ମିଳିମିଶିକି କାମ କରିବା ପାଇଁ ମୋର ଇଚ୍ଛା, ମିଳିମିଶିକି ସୋସିଆଲ ସୋସାଇଟିର କିଛି ଡେଭଲପ୍ କରିବୁ। ସେ ଯେଉଁ କ୍ଷେତ୍ରରେ ହେଉ, ସୋସାଇଟିର ହେଲ୍ଥ କ୍ଷେତ୍ର ହେଉ, ଏଜୁକେସନ୍ ହେଉ, ଆମର ପରିବେଶ ପାଇଁ ହେଉ, ଆମେ ସୋସାଇଟି ପାଇଁ କାମ କରିବୁ। ଏ କାମ ଅବ୍ୟାହତ ରହିବ ଆମର। ଆକ୍ଚୁଆଲି ଲାୟନ୍ସ କ୍ଲବର ନୂତନ ଗୃହ ଏଠି ପ୍ରତିଷ୍ଠା କରାଗଲା ଆଜି, ଆଉ ଲାୟନ୍ସ ମେମ୍ବରମାନଙ୍କର ଇଣ୍ଡକ୍ସନ୍ ଥିଲା। ସେମାନେ ଲାୟନ୍ସ କ୍ଲବ ଯେହେତୁ ଗୋଟେ ଇଣ୍ଟରନ୍ୟାସନାଲ କ୍ଲବ, ତେଣୁ ତାଙ୍କର ଗୁଡ଼ାଏ ଆଜେଣ୍ଡା, ହେଲ୍ଥ ରିଲେଟେଡ୍ ଆଜେଣ୍ଡା ଅଛି, ଯେଉଁଥିରେ ଛୋଟ ପିଲାମାନଙ୍କର କ୍ୟାନ୍ସରଟାକୁ ସେମାନେ ଗୁରୁତ୍ୱ ଦେଉଛନ୍ତି, ତାପରେ ଆଖି ପାଇଁକି ଭିଜନ ପାଇଁକି ସେମାନେ ଗୁରୁତ୍ୱ ଦେଉଛନ୍ତି, ସେ ଉପରେ ସେମାନେ ତାଙ୍କର ଷ୍ଟ୍ରାଟେଜି ତିଆରି କରିଛନ୍ତି। ଆଉ ଗୋଟେ ହେଲା ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏସବୁ ସେମାନେ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି, ତେଣୁ ମୁଁ ସେହି ଅନୁସାରେ ତାଙ୍କୁ ପ୍ରେରଣା ଦେଇଛି, ସେମାନେ ଆଗକୁ ଏସବୁ କାମକୁ ଆଗେଇ ନେବେ। ଯାଜପୁରରୁ ସୁନିଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ।